ଏତେ ବଡ଼ ମେଳା ହେଉଛି ଭୁବନେଶ୍ୱରରେ ଆଉ ତମେ ଘରେ ବସିଛ। ଇଡ୍କୋ ଏକ୍ଜିବିସନ ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇଯାଇଛି ସୁଭଦ୍ରା ଶକ୍ତି ମେଳା, ଯାହାର ମେନ୍ ଉଦ୍ଦେଶ୍ୟ ହେଲା ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଆଣ୍ଟରପ୍ରନରସିପକୁ ସେଲିବ୍ରେଟ୍ କରିବା। ନମସ୍କାର, ମୋ ନାଁ ନିରୁଜା ରଥା। ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସି ଗଞ୍ଜାମ ପାଇଁ ଆଚାର ଆଉ ପାମ୍ପଡ଼, ମୁଡ଼କି ଆଇଟମ। ତ ବ୍ରହ୍ମପୁର ଆଚାର ସ୍ପେଶାଲ ଆମେ କରିକି ଆଣିଛୁ ଏବେ ଖଜରା ତେନ୍ତୁଳି, ଆମ୍ବୁଲ ରାଇ, ଆମ୍ବ ଚଟାପଟ ଗୋଟେ କରିକି ଆଣିଛୁ। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଆଉ ଦେଶର 9ଟା ରାଜ୍ୟରୁ ଆସିଥିବା ମହିଳା ଆଣ୍ଟରପ୍ରନର ମାନେ ନିଜ ଟ୍ୟାଲେଣ୍ଟ ଦେଖେଇଛନ୍ତି। ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅର୍ଗାନିକ୍ ପ୍ରଡକ୍ଟସରୁ ଆରମ୍ଭ କରି ଖାଇବା ଫୁଡ୍ ଷ୍ଟଲ୍ସ ପର୍ଯ୍ୟନ୍ତ ସବୁ କିଛି ମିଳିବ ଏଇ ମେଳାରେ। ନମସ୍କାର, ମୁଁ ବାଲେଶ୍ୱରରୁ ଆସିଅଛି। ମୁଁ ଭଦ୍ରକରୁ ଆସିଛି। ମୁଇଁ ସୋନପୁର ଜିଲ୍ଲାରୁ ଆଇଛି, ମାଟି ଜିନିଷ ଆଣିକି ଆଇଛି ଆଜ୍ଞା। ଆମର ଏଇଠି ମିଲେଟ୍ ଆଇଟମ ଉପରେ ବେଶୀ ଫୋକସ୍ କରାଯାଏ। ମାଣ୍ଡିଆ ସେପ୍, ମିକ୍ସଚର ଆଉ ମାଣ୍ଡିଆ ଛତୁଆ, ମାଣ୍ଡିଆ କୁକି ରହିଛି। ସୁଭଦ୍ରା ଶକ୍ତି ମେଳାରେ 52 ନମ୍ବର ଷ୍ଟଲରେ ମୁଁ ଅଛି। ପ୍ରାୟ ଅଧିକାଂଶ ନ୍ୟାଚୁରାଲ ଧୂପ, ପ୍ରାକୃତିକ ଧୂପ ତିଆରି ହଉଛି। ହଳଦୀ ଆଉ ଝୁଣାରେ ତିଆରି ହେଇଛି ଏ ଧୂପଟା। ଏକଦମ ମସ୍ତ ବାସନା ମଧ୍ୟ ଅଛି। ମାତ୍ର 100 ଟଙ୍କାରେ 400 କାଠି ବି ମିଳୁଛି। ଲିମ୍ବ ପତ୍ର, ବେଗୁନିଆ ପତ୍ର, ଝୁଣାରେ ମଶା ଧୂପ ତିଆରି ହେଇଛି। ମଶା ତ ମଶା, ତା ଡିମ୍ବ ମଧ୍ୟ ଜନ୍ମ ହେବେନି ଏକୁ ଘରେ ଦେଲେ। ତା ସହ ପ୍ରତିଦିନ ରହୁଛି live music, cultural dance ପରଫର୍ମାନ୍ସେସ୍। ଏଇ ମେଳା ନଭେମ୍ବର 12 ଯାଏଁ ଚାଲିଥିବ, ତ ଜମା ମିସ୍ କରନି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ କ'ଣ ସବୁ ଟ୍ରାଏ କରିଲୁ। ଆଉ ଯଦି ଆପଣମାନେ ଆସିକି ଏଠୁ ଜିନିଷ ନିଅନ୍ତି, ଆପଣମାନେ ବି ଲାଭବାନ ହେବେ, ଆମେ ବି ବହୁତ ଖୁସି ହବୁ।